କଟକରେ ବିଜେଡି ବନାମ ବିଜେଡି ଧରା ପଡ଼ିଛି ରାଜ୍ୟବାସୀଙ୍କ ପାଇଁ କେତେ ଦରଦ। ରାଜ୍ୟବାସୀଙ୍କ ପାଇଁ ନିଯୁକ୍ତି ନାହିଁ, ବାହାର ରାଜ୍ୟର ଲୋକଙ୍କ ହାତରେ ଚାବିକାଠି। ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ଆରମ୍ଭ ହୋଇଛି ବିବାଦ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ରାସ୍ତାରୋକ ହୋହଲ୍ଲା। ରାଜ୍ୟ ବାହାରର ଠିକା ସଂସ୍ଥାକୁ କାହିଁକି ନିଯୁକ୍ତି ଦାୟିତ୍ୱ ଦିଆଯାଇଛି ବୋଲି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କୁ ଅଣଦେଖା ଫଳରେ ବିଜେଡି ସରକାରଙ୍କ ବିରୋଧରେ ବାହାରିଛନ୍ତି ଖୋଦ୍ ବିଜେଡି କର୍ମୀ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ବିଜେଡି ବନାମ ବିଜେଡି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କ ସହ ବିଜେଡିର କର୍ପୋରେଟର ଓ ବିଭିନ୍ନ ପଦପଦବୀରେ ଥିବା ନେତା ଏଥିରେ ସାମିଲ ଥିଲେ। ତେବେ ଗତ ଶୁକ୍ରବାର ଦିନ ମଧ୍ୟ ସୌଭିକ ବିଶ୍ୱାଳଙ୍କ ସମର୍ଥକ ଓ ବିଜେଡି ନେତା ସମାନ ଦାବି କରି ଖେରିଥିଲେ ମେୟର ଓ କମିଶନରଙ୍କୁ। ଏ ଯେଉଁ ବସ୍ଷ୍ଟାଣ୍ଡ ହୋଇଛି, ବସ୍ଷ୍ଟାଣ୍ଡରେ ଅନେକ ନିଯୁକ୍ତି ହେବାର ସୂଚନା ଆମେ ପାଇଥିଲୁ ଏବଂ ଏବେ ଇନାଗୁରେସନ୍ ହେବାର ସୂଚନା ମଧ୍ୟ ଆମେ ପାଇଲୁ। ତାପରେ ଆମେ ଏଠି ଯେଉଁ ସଂସ୍ଥାରେ ନିଯୁକ୍ତି ଦିଆଯିବ, ସେ ଗୋଟେ ବିବିଜି ବୋଲି ଦିଲ୍ଲୀର ସର୍ଭିସ୍ ପ୍ରୋଭାଇଡର୍ ନେଇଛି। ତେଣୁ ସେ ଯେଉଁ ଚାକିରି ତାଙ୍କର ଦେଲେ, ନିଯୁକ୍ତି ଦେଲେ, ସେ ନିଯୁକ୍ତିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ଯଦି କରିଛନ୍ତି ତାହେଲେ ଆଡ଼ଭର୍ଟାଇଜମେଣ୍ଟ କାହିଁ ଦେଇନାହାନ୍ତି? ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଆମ ପିଲାମାନେ ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲାଏ କରିଥାନ୍ତେ ଏବଂ ତାଙ୍କର ଯୋଗ୍ୟ ଅନୁସାରେ ଆପଣ ତାଙ୍କୁ ଚାକିରି ଦେଇଥାନ୍ତେ, କିଛି ସ୍ଥାନୀୟ ପିଲା ଆମର ଚାକିରି ପାଇଥାନ୍ତେ। ତେଣୁ ଆମର ଦାବି ଆମେ ତାଙ୍କୁ ଜଣାଉଛୁ, ସେ ଜାଣିଶୁଣି ହେଲେ ସ୍ଥାନୀୟ ଲୋକଙ୍କୁ କିଛି ଯୋଗ୍ୟତା ଅନୁସାରେ ଯଦି ତାଙ୍କର ସେ କହୁଛନ୍ତି ଆମେ ଯୋଗ୍ୟତା ଅନୁସାରେ ରଖୁଛୁ, ଯଦି ଯୋଗ୍ୟତା ଅନୁସାରେ ରଖୁଛୁ ଆମର ଯେଉଁ ଏ ସେ ପାଞ୍ଚ ଛଅଟି ସାହିର ଯେତିକି ଯୋଗ୍ୟତା ଅଛି ସେଇ ଅନୁସାରେ ଆମକୁ ସେ ସିଦ୍ଧି ଦିଅନ୍ତି। ଦୁଃଖର ବିଷୟରେ ଏଇଟା ଆମେ ଡେ ଷ୍ଟାର୍ଟରୁ ଆମେ ଯେତେବେଳେ ତାଙ୍କୁ କୋପରେଟ୍ କରିକି ସବୁ ଏ ଟୁ ଜେଡ୍ କାମରେ ଆମେ କୋପରେଟ୍ କରିକି ଯେତେବେଳେ ଆସୁଛୁ, ଯେତେବେଳେ ଆଉ ଦିନ କେଇଟା ପରେ ଆମର ମାନେ ବସ୍ ଷ୍ଟାଣ୍ଡ ଓପନିଂ ଇନାଗୁରେସନ୍ ହେବ, ସୋଲତାରିକରେ ଇନାଗୁରେସନ୍ ହେବ ଆମେ ଶୁଣୁଛୁ, କିନ୍ତୁ ଦୁଃଖର ବିଷୟ ଏହା ଯେ ବାହାରୁ ଲୋକ ଆସିକି ଏଠି ଯେଉଁ ପୋଷ୍ଟ ସବୁ ବାହାରିଛି ସେଠି ନିଯୁକ୍ତି ପାଉଛନ୍ତି। ଆମ କଟକର ଭାଇଚାରା ହିସାବରେ କଟକର କୌଣସି ଗୋଟେ ଭାଇ ଆଜି ପର୍ଯ୍ୟନ୍ତ ମାନେ ଆଜି ଏଇ ଜାଗାରେ ନିଯୁକ୍ତି ହେଇପାରିଲେନି, ସେଇଟା ଆମ ପାଇଁ ବହୁତ ଦୁଃଖର ବିଷୟ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଦୁଇ ବିଜେଡି ନେତାଙ୍କ ସମର୍ଥକ ପ୍ରତିବାଦ କରୁଛନ୍ତି। ଏହାକୁ ସମର୍ଥନ ଜଣାଇଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ତରବରିଆ ଭାବେ କାହିଁକି ନିଯୁକ୍ତି ଦିଆଗଲା। ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦେବାର ଆବଶ୍ୟକତା ଥିଲା। ମେୟର ସୁବାସ ସିଂ ପହଞ୍ଚି ସ୍ଥାନୀୟ ଲୋକ ଓ ବିଜେଡି ନେତାଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତା କାମ ଶେଷ ହୋଇନଥିବା ବେଳେ ଆହୁରି ଅନେକ କାମ ମଧ୍ୟ ବାକି ଅଛି। ସମ୍ପୂର୍ଣ୍ଣ କାମ ଶେଷ ହୋଇନଥିବା ବେଳେ ଏହାକୁ ଉଦ୍ଘାଟନ କରିବା ପାଇଁ କାହିଁକି ଏତେ ବ୍ୟସ୍ତ ପ୍ରଶାସନ ତାହା ଜଣାପଡ଼ୁନି ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ। ଏମାନେ ଏଇଠି ତାଙ୍କ ଘରଟା ଏଇଠି, ସେମାନେ ଜାଣିବେନି କି କିଏ ଆସି ଏଠି ନିଯୁକ୍ତି ପାଇବ, ଚାକିରି କରିବ। ଏଇ ଏଇ ପ୍ରକାର ସଫେଇ କର୍ମଚାରୀ ହିସାବରେ ଅନ୍ଧକାର ଭିତରେ କେଉଁଠି ନା କେଉଁଠି ଯେଉଁ ପ୍ରକ୍ରିୟା ଭିତରେ ସିଲେକ୍ସନ୍ ହେଇଛି ଲୋକ ରହିବାରେ, ସେଠି ନିଶ୍ଚିନ୍ତ ଭିତରେ ଆଙ୍କୁ ଅନ୍ଧକାର ଭିତରେ ରଖାହେଇଛି। ମୁଁ ଆଜି ଅଫିସରମାନଙ୍କ ସହିତ ସ୍ଥାନୀୟ ନିଯୁକ୍ତି ପରେ ଆମେ ବି ତାଙ୍କୁ ଅନୁରୋଧ କରିଛୁ, ଯେଉଁ କାମ ଅନ୍ୟ କେହି କରିପାରିବେନି, ଏ ଭାଇମାନେ ମହାନଗର ନିଗମର ଗୋଟେ ବଡ଼ ଅଂଶ, ଆମେ ତାଙ୍କ ସହଯୋଗ ନେଇ ମହାନଗର ନିଗମର ସଫେଇ କାର୍ଯ୍ୟକୁ ଆଗଉଛୁ। ତେଣୁ ଏ ବସ୍ଷ୍ଟାଣ୍ଡରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବା ନିହାତି ଜରୁରୀ ଅଛି। ବସ୍ଷ୍ଟାଣ୍ଡର ଆହୁରି କାମ ମଧ୍ୟ ବାକି ଅଛି, କମ୍ପ୍ଲିଟ୍ ହେଇନି, ଦୁଆର ମୁହଁରେ ପଶିବା କମ୍ପ୍ଲିଟ୍ ହେଇନି, ବାହାରିବା କମ୍ପ୍ଲିଟ୍ ହେଇନି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଲା ଆମେ ତାଙ୍କୁ କହିଲୁ ଯେ ଗାଡ଼ିଗୁଡ଼ିକ ବାହାରିବ କେମିତି, କାରଣ ଗାଡ଼ିଗୁଡ଼ିକ ବାହାରିବା ପାଇଁ ଯେଉଁ ରହିବା କଥା ପ୍ରଶସ୍ତ ସେ ହେଇନାହିଁ। ମୁଁ ଭାବୁଛି ବସ୍ଷ୍ଟାଣ୍ଡ କରିବା ପୂର୍ବରୁ ଆଗେ ରାସ୍ତାକୁ ଦେଖିଥାନ୍ତେ, କେଉଁ ବାଟେ ଯିବା ପାଇଁ ବନ୍ଦୋବସ୍ତ କରିଥାନ୍ତେ, ତାପରେ ବସ୍ଷ୍ଟାଣ୍ଡ କରିଥିଲେ ଭଲ ହେଇଥାନ୍ତା। ସବୁଠାରୁ ବଡ଼ ପ୍ରଶ୍ନ, ପ୍ରଥମେ ବାହାରିଙ୍କୁ ନିଯୁକ୍ତି ଦେଇ ଏବେ ବିଚାର କରିବୁ ବୋଲି ମଲମ ଲଗାଉଛନ୍ତି ମେୟର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।